କୁଆଡ଼େ ଯାଉଛି, ମରିବାକୁ ଯାଉଛି। ଏମିତି କ'ଣ କହୁଛୁ? ଆରେ ତୋର ତ ଏଥିରେ ଖୁସି ହେବା ଦରକାର ନା। ଆରେ ମୁଁ ଏଠୁ ଗଲା ପରେ ମୋର ଯାହା ସବୁ ଅଛି, ବ୍ୟାଙ୍କ ବାଲାନ୍ସ, ପ୍ରପର୍ଟି, ଫ୍ୟାକ୍ଟ୍ରି, ସବୁ ଚୋର ହେଇଯିବ ନା। ଭାଇ ପ୍ଲିଜ୍, ତୁ ଏମିତି ଥଟା କରନା। କାଇଁ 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 ତୁ ତୁ କ'ଣ ଏଟା ଯାଉନୁ? ଭାଇ ବାଜିବ କଥା ବନ୍ଦ କର, ମୁଁ କାହିଁକି ଏମିତି ଚାହିଁବି? ଭାଇ ଏ ରୋହିତ କେବେ ଜର ଜାଗା ନେଇପାରିବନି। ଭାଇ ମୋର ସବୁ କିଛି ଦରକାର ନାହିଁ, ଏଇ ବ୍ୟାଙ୍କ ବାଲାନ୍ସ, ଫ୍ୟାକ୍ଟ୍ରି, ମୁଁ ସବୁବେଳେ ଖାଲି ତୋ ସାନ ଭାଇ ଭଳିଆ ରହିବାକୁ ଚାହେଁ। କମନ୍ ସିଲ୍ ସ୍ମାଇଲ୍ ସ୍ମାଇଲ୍ ଆରେ ଅଛି ଥରେ କମନ୍ ସ୍ମାଇଲ୍ ଆଇ ୱାଜ୍ ଜଷ୍ଟ ଜୋକିଂ ସିରିୟସ୍ ନଉଛୁ ଭାଇ ପ୍ଲିଜ୍, ତୁ ଏମିତି ଜୋକ୍ ଆଉ କେବେ କରିବୁନି। ନା କରିବିନି, ଆଉ କରିବି କେମିତି, ମୁଁ ରହିଲେ ସିନା କରିବି। ମାନେ ମାନେ ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ସ୍ୱିଜରଲ୍ୟାଣ୍ଡ ଚାଲିଯିବି। ଆକ୍ଚୁଆଲି କଥା କ'ଣ କି ରୋହିତ, ମୋତେ ଘରେ ଭାରି ଅଣନିଶ୍ୱାସ ଲାଗୁଛି, ମୁଁ ଶାନ୍ତିରେ ଟିକେ ନିଶ୍ୱାସ ପ୍ରଶ୍ୱାସ ବି ନେଇପାରୁନି। ମୋତେ ଲାଗୁଛି ଏମିତି ଯେ ମୋ ହଁ ମୋର ତତେ ଗୋଟେ ସଜେସନ୍, ତୁ ଗୋଟେ କାମ କର, ତୁ ମୋ ଭଳିଆ ଏ ଘର ଛାଡ଼ି କୁଆଡ଼େ ପଳା। ଗୋ ମ୍ୟାନ୍, ଗୋ ଏନ୍ଜୟ ୟୋର ଲାଇଫ। ତୁ ଯଦି ଏଠୁ ନ ଯିବୁ, ତୁ ବି ସେ ମିସେସ୍ ତାରା ପଟ୍ଟନାୟକ ହାତର କାଠ କଣ୍ଡେଇଟି ହେଇଯିବୁ। କେତେବେଳେ ଏମିତି ନାଚିବୁ ତ କେତେବେଳେ ସେଠି ନାଚିବୁ, କେତେବେଳେ ଏମିତି ନାଚିବୁ କେତେବେଳେ ସେମିତି ନାଚିବୁ। କିନ୍ତୁ ମୁଁ ଜୟ ପଟ୍ଟନାୟକ ଆଜିଠୁ ଏସବୁରୁ ମୁକ୍ତ, ଲାଇକ୍ ଏ ଫ୍ରି ବାର୍ଡ। କାହିଁକି ନା ମୁଁ ଆଜି ତାରା ପଟ୍ଟନାୟକ ପଞ୍ଜୁରୀର ସବୁ ତାର କାଟିକି ଉଡ଼ିକି ପଳାଇବେ। ଏ ଭାଇ ତୋ ମାଇଙ୍କ ସାର୍ ସବୁବେଳେ ଏମିତି କଥା କହୁଛୁ, ଏଇଟା ଜମା ଠିକ୍ କଥା ନୁହଁ। ତୁ ତ ଜାଣିଛୁ ମାଇଁ ଆମ ଘରର ମାନ ସମ୍ମାନ ପାଇଁ କେତେ କ'ଣ କରୁଛନ୍ତି। ଶୁଣେ, ଏ ଘରର ମାନ ସମ୍ମାନ ସବୁ ତେରକୁ ମୁବାରକ ମେରେ ଭାଇ, ମୁଁ କିନ୍ତୁ ଚାଲିଲି। ଭାଇ ତୁ ଯାଇପାରିବୁନି, ମୋତେ କିଏ ଅଟକେଇବ? ଏ ଜୟଜିତ ପଟ୍ଟନାୟକକୁ କିଏ ଅଟକେଇବ? ତୁ ଭାଇ ମାନେ ମାଇଁ ତ ବାହାଘର ଫିକ୍ସ କରିସାରିଛନ୍ତି। କମ୍ ସେ କମ୍ ତାଙ୍କ ସାଙ୍ଗରେ ବିଷୟରେ ତ ଟିକେ କଥା ହେଇକି ଯା। ଜୟ ପଟ୍ଟନାୟକ ତା ଲାଇଫର ଡିସିସନ ସେ ନିଜେ ନିଏ, ଆଉ ଏ ଯେଉଁ ଡିସିସନ ମୁଁ ନେଇଛି ଦ୍ୟାଟ୍ ଇଜ୍ ଫାଇନାଲ। ତୁ ଏ ନ୍ୟୁଜ୍ଟା ତୋ ଡିଅର ମାଇଁକୁ ତୁ ନିଜେ ଦେଇଦେବୁ।
ଏ ଲୁହ ଥର କାମରେ ଲାଗିବ। ତମେ ମୋତେ କିଛି କୁହନି, ତମର ଏବେ ଆରାମ କରିବା ଦରକାର। ତମେ ଏମିତି ସବୁ କଥାବାର୍ତ୍ତା କରି ନିଜକୁ କଷ୍ଟ ଦଉଛ, ତମେ ଏବେ ଆରାମ କର, ପଦେ ବି କିଛି କୁହନି। ଦୟାନିଧି ବାବୁ, ଆପଣ ବଡ ଭାଗ୍ୟବାନ ଯେ ଭୂମିବାଡ଼ି ଝିଅଟିଏ ପାଇଛନ୍ତି। ଆପଣଙ୍କ ଝିଅ ଥିଲେ ବୋଲି ଆପଣ ବଞ୍ଚିଗଲେ। ଗୋଟିଏ ଦିନରେ ଅପରେସନ ପାଇଁ ଟଙ୍କା ଯୋଗାଡ଼ କରିଦେଲେ। ମୁଁ ତ କହିବି ସେ ଆପଣଙ୍କର ଝିଅ ନୁହେଁ, ସେ ଆପଣଙ୍କର ପୁଅ। ତମକୁ କହିଲି ନା ବାପା, ତମେ ଏବେ ଆରାମ କର। ମତେ କହ ମା, ଏତେ ଗୁଡ଼ା ଟଙ୍କା ତୁ କୋଉଠୁ ଆଣିଲୁ? ଏତେ ଟଙ୍କା ତତେ କିଏ ଦେଲା ମା, କହ କୋଉଠୁ ଆଣିଲୁ? ଭାବିନିଅ, ଜଣେ ଦେବୀ ମା ମତେ ସାହାଯ୍ୟ କଲେ। ଦେବୀ ମା? କିଏ ସେ ଦେବୀ ମା ଯିଏ ଏତେ ଟଙ୍କା ତତେ ଦାନ ଦେଲେ? ମ୍ୟାଡାମ, ତାରା ପଟ୍ଟନାୟକ। ସବୁ ଟଙ୍କା ସିଏ ହିଁ ମତେ ଦେଲେ ବାପା, ଶେଷ ମୁହୂର୍ତ୍ତରେ ସିଏ ହିଁ ମତେ ସାହାଯ୍ୟ କଲେ। ତତେ ତାରା ମ୍ୟାଡାମ ଏତେ ଟଙ୍କା ଦେଲେ? ହଁ ବାପା, ସେ ବହୁତ ଭଲ। ମୁଁ ତ କହିବି ସିଏ କୋଉ ଦେବୀଠୁ କିଛି କମ୍ ନୁହନ୍ତି, ସିଏ ତାଙ୍କ ପୁଅ ପରି ମୋଟେ ନୁହନ୍ତି ବାପା। ଆମ ଅସୁବିଧା ସମୟରେ ସେ ଆମକୁ ଯେତେ ସାହାଯ୍ୟ କରିଛନ୍ତି, ଯେତେ ଧନ୍ୟବାଦ ଦେଲେ ବି କମ୍ ହବ। ସାରା ଜୀବନ ତାଙ୍କର ଏ ସାହାଯ୍ୟ ମୁଁ କେବେ ବି ଭୁଲି ପାରିବିନି ବାପା, କେବେ ବି ନୁହଁ। ମୁଁ ଆଜି ଗୋଟେ କଥା ଜାଣିଲି ବାପା, ସବୁ ବଡ଼ ଲୋକ ଖରାପ ନଥାନ୍ତି। ତାର ଉଦାହରଣ ହେଲେ ମ୍ୟାଡାମ ତାରା ପଟ୍ଟନାୟକ। କିନ୍ତୁ ମା, ଏତେ ଗୁଡ଼ା ଟଙ୍କା ଆମେ କେମିତି ଫେରିବା? ତମେ ଚିନ୍ତା କରନି ବାପା, ମୁଁ ଦିନ ରାତି କାମ କରି ତାଙ୍କର ସବୁ ଟଙ୍କା ସୁଝିଦେବି। ତାରା ମ୍ୟାଡାମ ପରି ବହୁତ କମ୍ ଲୋକ ଥାନ୍ତି ବାପା, ଯେଉଁମାନେ ବିନା ସ୍ୱାର୍ଥରେ କାହା ପାଇଁ ସାହାଯ୍ୟ କରନ୍ତି। ଇଲୋ ମାଲୋ, ହେଇଟି ପିଉସୀ ମା ମ୍ୟାଡାମ, ଏତେ ସବୁ ଦାମୀ ଦାମୀ ଗହଣା କଣ ସେ ଝିଅ ଘରକୁ ଯିବ? କଣ ପାଇଁ ଯେ ମା ମ୍ୟାଡାମ ଏମିତି କୋଉ ହୀରାଟାକୁ ପସନ୍ଦ କରିଛନ୍ତି କି ତା ପାଇଁ ଏତେ ସବୁ କରୁଛନ୍ତି? ଏସବୁ ମୁଁ ସେ ଝିଅ ପାଇଁ କରୁନି, ପଟ୍ଟନାୟକ ବଂଶର ବୋହୁ ପାଇଁ କରୁଛି। ବୁଝିପାରିଲୁ ତୁ? ପାଟିଟାକୁ ମୁଁ ସିଲେଇ କରିଦେବି, ସବୁବେଳେ ଚବର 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 ଚବର। ଏସବୁ ସେ ଝିଅର ଯୋଗ୍ୟତା ପାଇଁ ନୁହେଁ, ଏ ବଂଶର ଷ୍ଟାଟସ୍ ଦେଖିବା ପାଇଁ, ବୁଝିଲୁ? ସେମାନେ ଜାଣିବା ଦରକାର କୋଉ ଘରକୁ ତାଙ୍କ ଝିଅ ବାହା ହେଇକି ଆସୁଛି, ଏଇଟା ତ ସେ ଝିଅର ସୌଭାଗ୍ୟ।
के जानी से झियो केते उपास व्रत रखी थी जे एमिती घर आर पाइला ना कौन भाज खाली से झियो कहीं से झियोर घर लोकंकर भाग्य भी बदली गला बोली जानो। अच्छा भाउज से झीटा तो किए कहलनी अरे ये सब कौन ये सब जय भाई भाभी स्त्री पाई माँ कल घर को प्रस्ताव नहीं कि जी तो कौन है ये खबर सुनी तमें खुशी ना हो खुशी खुशी केमी जय भाई तो स्विट्जरलैंड चली गले किसी समय पूर्व जय भाई एयरपोर्ट बाहर गले जिते अटक चेस्ट कल से जमा अटकिले कह ना मु फेर ये कौन है गला? जय पल बाहर कमी हम झीटा किए सीना आम जान हेले पुओ भी फेरार हो गला हे प्रभु एबे कौन हम रोहित मु तमठ ए आशा करी एत इरेस्पॉन्सिबल तमें केमिते ही पार हेले भाउजो रोहित कौन कला रोहित तो पलैनी ना पलैची जय रोहित भल भाव जानते जयर बाहर कथबार्ता चलती हाँ ये बात इम्पोर्टेंट से कथा सीए घर बड़ पु बाहर बयस भी हाँ हाँ कथाटा षोह अणा ठीक एबे बाहबनी तो कौन बयस गड़गला बाहब विदेश पलैगला जदि गोटे विदेशी को बाहर पलैसला घर खुशी फेरे आने जय को से झी को बाहर पड़ो जहा को मु ठीक कर झीटी बहुत भल देखा सुंदर गुण भी भल सो मु प्रस्ताव को हाथ छड़ा करिया को चाहूँ हाँ हाँ मोटे हाथ छड़ा करिबा कथा नुहे जदि तमें भल कौ निश्चय भल हो रोहित तमें किछ गोटे कर जय फेरिबा निहाती दरकार अरे रोहित फोन लगा ताकु लगाउनु Thank you.
आउ केते टाइम लागिवो सनो मलिक एते भीड़ भितरु बाहरिबा बहुत कष्ट जीवा पई रास्ता पोज बाहर कर आ भितरु बाहरिबा निहाती दरकार मो एडी गोटे सेकंड भी रही परिबिनी सनो मलिक एयरपोर्ट जीवा पई तो गुटी ही रास्ता 15 मिनिट भितरे मते बोर्डिंग पास कलेक्ट करियो पड़िबो जी 15 मिनट भीतर मुझे जी पहुंच न पाली देन देन शिट किछि हबनी बुझलो किछि हबनी ए सब मिछ मिछ प्रहसन केते बले शिव को डाकिलेनि केते बले साहेब बाबा को केते बले हनुमान को ए सब किछि फायदा नहीं एटा होजे केवल गोटे गोटे बहाना निज दुख को अन्य उपरे थोपि दवा पे ऑल आर स्टूपिड नथिंग नथिंग विल हैपन नथिंग विल हैपन नर्कक तो से निश्चय जीव बापा भगवान के शांति रही नर्क को किए जीव मा कहा कथा कहु कहा कथा कह बापा जी तुमको मार्पी बसी जहाँ तमर आज ये अवस्था बापा तमें से लोकटा को देखी छो मो कहा को देखी माँ मो आखिरे गोटे गाड़ी लाइट पड़गला मुझे जानी माँ आखि खोल बेलू डाक्तखाना से किए कौन मुझे जानी माँ किंतु मु जानी छी को गोटे बड़ लोक बापर नष्ट पुह।